ପାଣିରୁ ନେଇ 15 ମିନିଟ୍ ସେ ବିହନ ବୁଡ଼େଇବା। ଏ ଯେଉଁ ବୀଜାମୃତ କରି ସେ ବୁଡ଼େଇକି ଛାଇରେ ଶୁଖେଇବା। ସେ ଯେଉଁ ବିହନଟା ଆମେ ଛାଇରେ ଶୁଖେଇବା, ସେ ଶୋଷି ଦିଅ କିଛି। କୌଣସି ପ୍ରକାର ଆଉ ଅସୁବିଧା ଆମର ହେବନି, ତଳି ମାଡ଼ ହେବନି, କିଛି ହେବନି। କାରଣ ଖରା କଣ ଯୋଉ ସେ ଛାଇରେ ଖରାରେ ଦେଖିବେ ଝଣଝଣିଆ ପାଗ ହେଇଛି ନା, ସେ ବିହନଟା ଦେଖିବେ, ହାତରେ ମୁଠେ ନେଇକି ଦେଖିବେ, ଏଇଟା ଝଣଝଣିଆ ପାଗ ହେଇଛି। ଝଣଝଣିଆ ପାଗ ଯେତେବେଳେ ହେଇଗଲା, ଜାଣିଲେ ଯେ ଆମର ବିହନ ବିଶୋଧନ ପୁରା ସଫଳ ହେଇଛି। ତାପରେ ଆମେ ତଳି ଘର ଯେଉଁ ପ୍ରସ୍ତୁତ କରିଥିବା, ତଳି ଘରରେ କୋବି ତଳି ଭଳିଆ ଆମେ ତଳି ପକାଇବା। ଠିକ୍ ସମୟରେ ପକାଇଲେ ଆମର ଏଇ ଯେଉଁ ଗଛ ଭଲ ରୂପେ ହେବ, ଏଇ ଯେଉଁ ବୀଜାମୃତ ମାଧ୍ୟମରେ ଆମର କାର୍ଯ୍ୟକ୍ରମ ସଫଳ ହେବ। ତାପରେ 12 ଦିନ ପରେ ଏଇ ଯେଉଁ ତଳି ହେବ, 12ରୁ 14 ଦିନ ପରେ ତଳି ପଡ଼ି ପୂର୍ବ ପଶ୍ଚିମ କରି ଧାଡ଼ି ରୁଆ କରିବା। ଜମିକୁ ତିନି ଚାରିପଟ ଚାଷ କରିଦେଇଥିବା। ତାପରେ କ'ଣ କରିବା ନା ଧାଡ଼ି ରୁଆ କରିବା। ଲାଇନ୍ ଏପଟ ସଳଖ ଦେଖିବେ, ଏ ମଙ୍ଗରେ ଦେଖିବେ, ଏପଟ ଲାଇନ୍ ସଳଖ ଥିବାର ଅଛି। ବୁଝିପାରିଲେ? କାହିଁକି କରାହେଉଛି 10ରୁ 12 ଇଞ୍ଚ ନା, ଆମର ଗଛଟା ବଢ଼ିବ। ଯେତେବେଳେ ଆମର ୱିଡ଼ର ମାରା ହେବ, କାଲି କୁହାଯାଇଛି, ୱିଡ଼ର ମାରି ସାରିଲା ପରେ ପୁଣି ଆମେ ତିନି ଥର ୱିଡ଼ର ମାରା ହେବ। ଗୋଟେ ଚାଷ ମାଣ୍ଡିଆ କାର୍ଯ୍ୟକ୍ରମ ହଉ ଯେ, ତିନି ଥର ୱିଡ଼ର ମାରି ସାରିଲା ପରେ ତିନି ଥର ଜୀବାମୃତ ପ୍ରୟୋଗ କରିବା। ଜୀବାମୃତ ପ୍ରୟୋଗ ମୁଁ ଆପଣ ଜୀବାମୃତ ବେଳକୁ ଜୀବାମୃତ କ'ଣ ଦରକାର ନା, ଆଉ ଗୁଡ଼ ଟିକେ ଦରକାର, ଆଉ ବେସନ ଚୁନା ଦରକାର, ଗାଈ ଗୋବର। ସେଟା ଆପଣ ଡେମୋ ଦେଖେଇବେ ହେଲା। ହଁ। ଆଉ ଗୋଟେ ମିଟିଂରେ ଡେମୋ ଦରକାର। ତେଣୁ ଏବେ ବର୍ତ୍ତମାନ ଆପଣ ମନେ ରଖନ୍ତୁ, ଆଗକୁ ଏଇ କାର୍ଯ୍ୟକ୍ରମ ଯେପରି ସଫଳ ରୂପାୟନ ହେବ, ଆପଣ ଏଇ ଯେଉଁ ବୀଜାମୃତ ଶିଖିଲେ, ଅନ୍ୟମାନଙ୍କୁ ଶିଖାନ୍ତୁ ଆଉ ଆମର ମିଲେଟ୍ ମିଶନର କାର୍ଯ୍ୟକ୍ରମ ସଫଳ ହେଉ। ଏତକ କହି ମୁଁ ଆଜିକାର ଏଇ ଦ୍ୱିତୀୟ ଦିନର ତାଲିମ କାର୍ଯ୍ୟକ୍ରମ ଏଇଠି ସାଙ୍ଗ କରୁଛି। ଜୟ ଜଗନ୍ନାଥ।